ସବୁ ବର୍ଷରେ ଭଲ ଆମ୍ବ ଆସିଥିଲା। ଆଉ ଆମ୍ବ ମାନେ ଆପଣମାନେ ଦେଖିପାରିବେ କେତେ ବଡ଼ ବଡ଼ ହେଇଛି। ଏ ଯେଉଁ ଅଦିନିଆ ମେଘ ପବନ ହେଲା ମୋର ଭାଇ ସବୁ ନଷ୍ଟ ହେଇଗଲା। ଦେଖିବା ଆସନ୍ତୁ ଗୋଟେ ଆମ୍ବ ଦେଖଉଛି। ଏ ଆମ୍ବ ଦୁଇଟା ବିକିଲେ ଭଲ ପଇସା ପାଏ। ଏ ଦେଖନ୍ତୁ ଏଇଭଳିଆ ହେଇକି ଖସି ପଡ଼ୁଛି। ଆଉ ଗୋଟେ ଆମ୍ବ ଏଟା 50 ଟଙ୍କା ବିକିଥାନ୍ତି। ପଡ଼ିକି ଦେଖନ୍ତୁ କିଭଳିଆ ନଷ୍ଟ ହେଇଯାଉଛି ଆମ୍ବ ଗୁଡ଼ା। ଆମ ଦୁଃଖ କିଏ ବୁଝିବ? ଆପଣ ଆସନ୍ତୁ ମୁଁ ଦେଖେଇବି ମୋର କେତେ ନଷ୍ଟ ହେଇଛି ଏଇ ମେଘ ପବନରେ। ଆଉ ମୁଁ ବହୁତ ଆଶା କରିଥିଲି ଦୁଇ ପଇସା ଏଥର ଭଲ ପାଇବି। ଆମ୍ବ ଫଳ ଦୁଇଟା ଭଲ ହେଇଥିଲା। ଆସନ୍ତୁ ଦେଖିବେ। ପ୍ରଚୁର ଆମ୍ବ ନଷ୍ଟ ହେଇଛି ଏଠି। ସବୁ ନଷ୍ଟ ହେଇଗଲା ପବନରେ। ଏଗୁଡ଼ା ବାବା ପାଚୁନି। ଏଠି କେତେ ଆମ୍ବ ପଚିଛି ସବୁ ହିସାବ ନାହିଁ। ଝଡ଼ି ପଇଲା। 10-15 ଗାଡ଼ି ଆମ୍ବ ବାବା ଏଠି ପଡ଼ି ଯାଇଥିଲା ଆଜ୍ଞା। ତାପରେ ଖାଇବେନି ଏ ଆମ୍ବରେ ଆଉ କଣ ଦେଖନ୍ତୁ ଆପଣ ମାନେ ସବୁ ତ ମୋର ବାବା ଉଜୁଡ଼ିଗଲା। କେତେ ଆମ୍ବ ପ୍ରଚୁର ଆମ୍ବ ଏଠି ନଷ୍ଟ ହେଇଛି ଭାଇ ନା 2-3 କୁଇଣ୍ଟାଲ ଆମ୍ବ ନଷ୍ଟ ହେଇଯାଇଛି। ବେଶୀ ହବ ଏଠି କିଛି ନାହିଁ। ଆହୁରି ଆଜ୍ଞା ଗୁରୁଚେଳି ଖାଇଗଲେ ମୁଁ ନିଆଁ ଲଗେଇଦେଲି। ରଖିଲା ବେଳକୁ ପୋକ ଜୋକ ହଉଛନ୍ତି ସବୁ ଉଡ଼େଇଦେଲି। ଏଇ ପଲାଟାରେ ଜଗିଥାଏ ଦେଖନ୍ତୁ। ଏଇଟା ମୋ ଘର। ଏଇଟା ମୋର ଏ ସବୁ। ବର୍ଷା ଦିନରେ ପଲ୍ଲାରେ ବି ତୁମେ ରୁହ? ହଁ ଭାଇ ଆଉ କଣ କରିବୁ? ଚାଷୀ ଲୋକ ତ ଆମ ଭାଗ୍ୟ ତ ସେଇଆ। ଆମ ଏତେ ଜୋର ଦୁଃଖ କିଏ ପବନ ବୁଝିବ? ବର୍ଷାରେ କେମିତି ପଲ୍ଲାରେ ରୁହ? ସେ ଠାକୁରଙ୍କୁ ଭରସା ହେଇକି ବି ରହୁ। ଆଉ କଣ କରିବୁ? ମେଘ ପ୍ରଚୁର ପବନ ସଂଯୋଗ ଘଡ଼ଘଡ଼ି ସମୟରେ ତୁମେ କେଉଁଠି ରୁହ ଫେଣେ? ଏଇ ପୋଲା ତଳେ। ଆଉ କଣ କରିବୁ? ଭାଇ ତୁମର ପ୍ରତିବର୍ଷ ଆମ୍ବ କେତେ ଟଙ୍କା ବିକ୍ରି କର? ସବୁ ବର୍ଷ ପ୍ରାୟତଃ 2 ଲକ୍ଷରୁ 2,60,000-70 ହଜାର ସମଥିଙ୍ଗ ହୁଏ। ଆଉ ଏ ବର୍ଷ କେତେ ହେଇଛି? ଏ ବର୍ଷ ଭାଇ ସବୁ ତ ଏଇ ମେଘ ପବନରେ ନଷ୍ଟ ହେଇଗଲା। ଟଙ୍କା 60-65 ହଜାର ଖଣ୍ଡେ ହେଇଛି। ଆମ୍ବ ଗୁଡ଼ା ଠିକ୍ ସେ ବଢ଼ି ପାଇଲା ନାହିଁ। ତାପରେ ଯାହା ଆମ୍ବ ଦୁଇଟା ହେଇଥିଲା ଠିକ୍ ବେପାର ଟିକେ ହେବ କହିଲେ ଠିକ୍ ମୁଁ ମାନେ ବିଛେଇକି ବେପାର କରିବି ପାଚିଲା ଟାଇମରେ କାଳବୈଶାଖୀ କେଉଁଠୁ ଥିଲା ଆସିକି ଦାଉ ସାଜିଲା। ମୋର ତ ସବୁ ପଳେଇଲା। ଆପଣମାନେ ଦେଖିପାରନ୍ତି ଏଇଠି ସବୁ ମୋର ନଷ୍ଟ ହେଇକି ପଡ଼ିଛି। ପ୍ରଚୁର ଆଉ ଆମ୍ବ ଭାଇ ଏ ମାନେ ଦେଖନ୍ତୁ ଆମ୍ବକୁ ମୁଁ ଆମ୍ବ କାହାକୁ କେତେ ଦେବି? ନଷ୍ଟ ହେଇଛି ଆପଣ ମାନେ ଛେଳି ଦେଖନ୍ତୁ। ଗୋରୁକୁ ଦେଲେ ବି ସିଏ ଆଜ୍ଞା ଖାଇବେନି। ଏ ଆମ୍ବରେ ଆଉ କଣ ଦେଖନ୍ତୁ ଆପଣମାନେ ସବୁ ତ ମୋର ବାବା ଉଜୁଡ଼ିଗଲା। କେତେ ଆମ୍ବ ପ୍ରଚୁର ଆମ୍ବ ଏଠି ନଷ୍ଟ ହେଇଛି ଭାଇ ନା 2-3 କୁଇଣ୍ଟାଲ ଆମ୍ବ ନଷ୍ଟ ହେଇଯାଇଛି। ବେଶୀ ହବ ଏଠି କିଛି ନାହିଁ। ଆହୁରି ଆଜ୍ଞା ଗୁରୁଚେଳି ଖାଇଗଲେ ମୁଁ ନିଆଁ ଲଗେଇଦେଲି। ରଖିଲା ବେଳକୁ ପୋକ ଜୋକ ହଉଛନ୍ତି ସବୁ ଉଡ଼େଇଦେଲି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଭାଇ ମାନେ କେତେ ଆମ୍ବ ତାଙ୍କର ନଷ୍ଟ ହେଇଯାଇଛି। ସେ ଜଣେ ଚାଷୀ। ଆପଣମାନଙ୍କୁ ମୋ ଆମ୍ବ ତୋଟା ଦେଖଉଛି କେତେ ଗଛ ଅଛି। ଆଉ ବାବା ଏଟା କେତେ ପ୍ରଚୁର ଆମ୍ବ ଗଛ। ମୋର ମାନେ ସବୁ ଚାଲିଗଲା। ଆଉ କିଛି ନାହିଁ ଏ ଭାଇ ବର୍ଷଟା ଏଠି ସାପ ମାପ ତ ବାହାରୁଥିବେ ତୋଟାରେ ସାପ ଜଙ୍ଗଲ ଭଳିଆ ହେଇଛି। ଶୁଣନ୍ତୁ ସାପ ଏଠି ପ୍ରବଳ ଆଜ୍ଞା। ସନ୍ଧ୍ୟା ହେଲେ ଏଠି କେହି ପଶି ପାରିବେନି। ଖାଲି ଏହି ମୁଟା ମୁଟା ସେଇ ଯେଉଁ ଧବଣା ସାପ ତମ୍ପ ସାପ। ନିଅନ୍ତୁ ଆଜ୍ଞା ଦେଖେଇବି ମୋ ବାଡ଼ିରୁ ବା କେତେ ଆମ୍ବ ଆମ୍ବ ମିଠା ପୁରା ସ୍ୱାଦିଷ୍ଟ ଆମ୍ବ ନୁହେଁ କି? ବାବା କେତେ ଆମ୍ବ ପଡ଼ିଛି ଏଠି ଗଛରେ ଦେଖନ୍ତୁ କେତେ ଆମ୍ବ। ଏଇ ଦେଖନ୍ତୁ ପ୍ରଚୁର ଆଜ୍ଞା ଆମ୍ବ। ମୋ ବାଡ଼ିର କେତେ ବଡ଼ ବଡ଼ ଆମ୍ବ। ଆମ୍ବ ଏସବୁ କେଜି ଦେଖନ୍ତୁ। କେତେ ଭଳିଆ ନେଉଛନ୍ତି ଏଇନା? ଏ ଦେଶୀ ଆମ୍ବ ଆଜ୍ଞା 30 ଟଙ୍କା 40 ଟଙ୍କା ଯିଏ ଯାହା ଦେଲା ଜମା ଦେଲା। ଏଇ ମାସ ଧାନ କମ ବହୁତ ଆମ୍ବ ବହୁତ ହଁ କମ ବେପାର ଏଥର ତ କରୁଛନ୍ତି। ମୋର ସବୁ ସରିଗଲା। ପବନ ତ କାଳବୈଶାଖୀ ସବୁ ଖାଇଦେଲା। ଆଉ କୋଉଠୁ ଆଣିବି ଯେ ଆଉ ଏତେ ଏତିକି ଆମ୍ବ ବିକିବି? ପଡ଼ିଛି ଆପଣ ଉଣ୍ଡେଇ ପାରୁନାହାନ୍ତି ତଥାପି ରାଗରେ ଉଣ୍ଡଉନାହାନ୍ତି ଏଇ ନା କଣ? ଦେଖୁନାହାନ୍ତି ସାର୍ ଆପଣ ଦେଖନ୍ତୁ ଏଇ ଆମ୍ବରେ ମୁଁ ଆଉ କଣ ପାଇବି? ୟାର ପଡ଼ିକି ମା ବାପା ସବୁ ଚାଲି ଯାଇଛନ୍ତି ଭଳିଆ ସିଏ ପଡ଼ିଛି। ସବୁ ତ ସାପ ତ ପ୍ରଚୁର ବାହାରୁଥିବେ ଜାଗା ଯୋଉ ଆଜ୍ଞା ଭଳିଆ ହେଇଛି। ଏଇ ଦେଖନ୍ତୁ ଏଇ ଜାଗାଟା ଏଇ ଗଛଟା ମୁଁ ମାର୍କ କରିଛି। କାହିଁକିନା ଏଟା ମୋ ବାଡ଼ି। ମୁଁ ଜାଣିଛି ଆଜ୍ଞା କୋଉଠି କଣ ପଡ଼ିଥିଲା। ଏଇଠି ଦିନେ ଆଜ୍ଞା ଗୋଟେ ବଡ଼ ଆମ୍ବଟେ ପଡ଼ିଥିଲା। ମୁଁ ସେଇଠୁ ତାକୁ ଦେଖିକି ଆଇଲି ଭଲ ଆମ୍ବଟେ ଅଛି। ଆଉ ତାକୁ ଉଠେଇଲା ବେଳକୁ ଆଜ୍ଞା ସାପଟେ ଥିଲା ସୁର୍କି ଇଆଡ଼େ ପଳେଇଲା। ଭାଇ ଏଠି ଭାଲୁ ଶିଆଳ ମିଆଳ ବାହାରୁଥିବେ ତଥାପି। ଭାଲୁ ମୋର ଗୋଟେ କଳା ଗଛ କହିଲେ ଅଛି? 122ଟା। ହଁ ପ୍ରଚୁର ଆମ୍ବ ଗଛ ଅଛି ଆପଣଙ୍କର ମୁଁ ଦେଖିଲିଣି ବା। ବହୁତ ଆମ୍ବ ଭାଇ ପଡ଼ିଛି ଆପଣ ଉଣ୍ଡଉନାହାନ୍ତି ନା କଣ? କେତେ ଉଣ୍ଡେଇବି ଭାଇ? ଯେତିକି ପାଉଛି ଏଇ ଦେଖନ୍ତୁ ଏଇ ସବୁ ଆମ୍ବ ପଡ଼ିକି କଣ ନଷ୍ଟ ଏକାଠେ କାଟିଯାଉଛି। ପାରୁନାହାନ୍ତି ଜଣଙ୍କୁ ତ ରଖୁନାହାନ୍ତି। ଭାଇ ଆମ୍ବ ତୋଳୁଛି କିଏ ରହିତେ ଖୋଜୁନାହାନ୍ତି। ମୁଁ ତ ଆଜ୍ଞା ନିଜ ପେଟ କଥା ବୁଝିପାରୁନି। ଏଠି ଆମ୍ବର ଯୋଉ ପଇସା ଆଉଛି ଆଉ ଲୋକଙ୍କୁ ରଖିବି ତାଙ୍କୁ ଦେଇପାଇଲେ ତ ସିଏ ମାଗୁଥିବେ ପଇସା ମୁଁ ଦେଇପାରୁନଥିବି। ତେଣୁକରି ମଝିରେ ମଝିରେ ଆସନ୍ତି 2-4 ଜଣ ଟିକେ ହେଲ୍ପ କରନ୍ତି। ଇଏ ଆଉ ଆପଣଙ୍କର ସାଙ୍ଗ ବୋଧେ ଏମାନେ ଆଜ୍ଞା ସେମାନେ ମଝିରେ ମଝିରେ ଆସନ୍ତି। ମୋତେ ଟିକେ ଭଲ ପାଆନ୍ତି। ଆମ୍ବ ଗଛ ଆଡ଼ୁ ଟିକେ ବୁଲିକି ଯାଆନ୍ତି। ଆମ୍ବ ଫାମ୍ବ ଯୋଡ଼େ ଖାଆନ୍ତି। ଆଉ କେତେବେଳେ କେମିତି ଆସନ୍ତି। ଇଏ ଭାଇଟି ଆମର ସିଏ ବି ଜଣେ ଚାଷୀ। ଆଉ ଯାହା ହଉ ତାଙ୍କୁ ସମୟ ପାଇଲେ ସିଏ ଟିକେ ସମୟ ବିତେଇବା ପାଇଁ ଆମ ବଗିଚାକୁ ଆସନ୍ତି।
ଯେଉଁଭଳିଆ ଭାଇ ହେଇଛି ଦିନରେ ବି ଭୟ ଲାଗୁଛି ଆମ୍ବ ତୋଟାରେ ଦିନରେ ବି ଭୟ ଲାଗୁଛି। ନଷ୍ଟ ହେଇଯାଇଛି ସଡ଼ା ହବ ଆଉ କିଛି ହବନି ଇଏ ଆମ୍ବ କିଏ ନବ। ଭାଇ ଆପଣଙ୍କର ଏଠି ଯେଉଁଭଳିଆ ହେଇଛି ଦିନରେ ବି ଭୟ ଲାଗୁଛି। ଆମେ ବର୍ଷା ଦିନରେ ଏଇଠି ରୁହନ୍ତି ନା? ଏଇଠି ରୁହେ ଆଉ କ'ଣ କରିବି ଭାଇ। ଯେଉଁ କଷି ଘଡ଼ଘଡ଼ି ବର୍ଷା ହେଉଛି ସେଇ ସମୟରେ ଆପଣ ଏଇଠି ରହିଥାନ୍ତି? ଏଇଠି ରୁହେ ଏଇ ତଣ୍ଡି ଫଣ୍ଡି ଦେଇଛି ଆଉ ଜରି ଦିଆହେଇଛି ମେଘ ହୁଏନି ପ୍ରାୟତଃ ପୁରା ଘର ଭଳିଆ। ଭାଇ ଏଇଟା ତ ବହୁତ କଣା ମଣା ଅଛି ଆପଣ କ'ଣ କହୁଛନ୍ତି? ନାଇଁ ଆପଣ ଥରେ ବର୍ଷା ବେଳେ ଆସନ୍ତୁ ଆଜ୍ଞା ସମୟ ବିତାନ୍ତୁ ଜାଣେ ଏଠି ଠୁପେ ପାଣି ପଡ଼ିବନି ମୁଁ ତାକୁ ସେଇ ଟାଇପ୍ର ବନେଇଛି। ଆପଣ ରାତି ଭାଇ ଏଠି ରୁହନ୍ତି ନା? ରାତି ଏଇଠି ରୁହେ ଆଉ ନ ରହିଲେ ଭାଇ ଆମ୍ବ ଗୁଡ଼ା ନେଇଯିବେ କିଏ। ହଁ କାହାପରେ ଭାଇ ବିଶ୍ୱାସ ଏତେ ବଡ଼ ଗୋଟେ ଆମ୍ବ ଗଛ ଅଛି ଗୋଟେ ଆମ୍ବ ଗଛ ଅଛି। କାଳ ବୈଶାଖୀ ସାରିଦେଲା ଆଜ୍ଞା ଆଉ ଯାହା ଅଛି ସେ ଯଦି କିଏ ନେଇଯିବ ଭଲ ମନ୍ଦ ଗଲା ତେଣୁକରି ବାଧ୍ୟ ହେଇକି ଜଗୁଛି ଆଉ କ'ଣ କରିବି। ଓହୋ ଆପଣ ସବୁ ପ୍ରକାର ଆମ୍ବ ଏଇଠି ରହିଛି ନା? ସବୁ ପ୍ରକାର ସୁନ୍ଦୁରୀ ଅଛି ବାଇଗଣ ଅଛି ଦେଶୀ ଅଛି ଆଉ ସେଇ ବହୁତ ପ୍ରକାର ଅଛି ମୁଁ ତ ଆଜ୍ଞା ଏଇନା ମନଟା ଦୁଃଖ ଟିକେ କହିପାରୁନି। ଆଉ ସବୁ ପ୍ରକାର ଗଛ ଅଛି ଖଟା ମିଠା ସବୁ ଟାଇପ୍ର ବାଇଗଣ ପଲେଇ ଅଛି କଞ୍ଚା ଖାଇ ଅଛି କାକୁଡ଼ି ଆମ୍ବ ଅଛି ସୁନ୍ଦରୀ ଅଛି ନେଙ୍ଗେଡ଼ା ଅଛି। ଆମେ ତ ଆପଣଙ୍କ ଆମ୍ବ ଗଛ ସବୁ ବୁଲିକି ଦେଖିଲୁ ଆମ୍ବ ବି ପ୍ରଚୁର ଅଛି ତଳେ ବି ବହୁତ ଆମ୍ବ ପଡ଼ିଛି। ଆଜ୍ଞା। ଆମ୍ବ